ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ପୋଲିସ ମୁଖ୍ୟାଳୟକୁ ହେଲେ ବଦଳି, ତାଙ୍କ ସ୍ଥାନରେ କେ ବିଶ୍ୱାଳ ସିଂଙ୍କୁ ପୁରୀ ଏସ୍ପି ଭାବେ ଦାୟିତ୍ୱ ଦେଇଛି। ସୂଚନା ଅନୁସାରେ ପୁରୀ ବାସିଲି ସାହି ଥାନା ହାଜତ ମୃତ୍ୟୁ ଓ ଶବ ପୋଡ଼ି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ରାଜ୍ୟ ମାନବାଧିକାର କମିଶନର ମଧ୍ୟ ମାମଲାକୁ ନେଇ ସମ୍ବେଦନଶୀଳ ହୋଇଉଠିଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଉକ୍ତ ଘଟଣାର ତଦନ୍ତ ନେଇ ମଧ୍ୟ ଚାରିଆଡ଼ୁ ଚାପ ବଢ଼ିବାରେ ଲାଗିଛି। ଏହାରି ଭିତରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇଛି। ଶୁକ୍ରବାର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ହାଜତ ମୃତ୍ୟୁ ମାମଲାରେ ସୋମବାର ସୁଦ୍ଧା ସମସ୍ତ ରେକର୍ଡ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ପୁରୀ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲାରେ ଅଡୁଆ ପଡ଼ିବା ଲାଗିଛି। ଉଭୟ ମାମଲା ରାଜ୍ୟ ମାନବାଧିକାର କମିଶନଙ୍କୁ ଦିଆଯାଇଛି। ମାମଲାରେ ନ୍ୟାୟ ଦାବି କରି ପୁରୀରେ ସିପିଏମ୍ ଓ ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।